ଜଗନ୍ନାଥ। ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ ପାଇଁ। ମେଷ ରାଶି। ମେଷ ରାଶିରେ ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତରରେ ଯାଏ ଆଦୃତି ଓ ମାନ୍ୟତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ସୁସମ୍ପର୍କ ଫଳରେ ଭାଗ୍ୟର ଉନ୍ନତି ହେବାର ନିଶ୍ଚିତ ଦେଖାଯାଉଛି। ଯଶ, ମାନ, ପ୍ରତିଷ୍ଠା ଲାଭର ଯୋଗ ମଧ୍ୟ ଆଜି ଅଛି। ମନର ଭୟ, କିଛି ଆଶଙ୍କା ଆସିପାରେ। ଶାରୀରିକ ଅସୁସ୍ଥତା ଦୂରେଇ ଯିବ। ଏହି ସମୟରେ ସମାନ ବିଚାରଧାରା ଲୋକଙ୍କ ଦରକାର ଅନୁଭବ କରିବେ। ଉଦାସୀନତା ଓ ନକାରାତ୍ମକ ପ୍ରବୃତ୍ତିକୁ ଛାଡ଼ିବା ପାଇଁ ପ୍ରୟାସ କରିବେ। ବ୍ୟବସାୟ କ୍ଷେତ୍ରରେ ଶୁଭ ସମ୍ବାଦ ପାଇ ମନ ଖୁସି ରହିବ। ପରିବହନ କ୍ଷେତ୍ରରେ ବିଶେଷ ଲାଭବାନ ହେବେ। ମିତ୍ରଙ୍କର ସାହାଯ୍ୟ ସହଯୋଗ ଅବିସ୍ମରଣୀୟ ରହିବ। ପିଲାମାନଙ୍କ ପ୍ରତି ସତର୍କ ରହି ଆନନ୍ଦିତ ହେବେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭଙ୍କ 9। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। କର୍ମକ୍ଷେତ୍ରରେ ଉପରି ସ୍ତର ଯାଏ ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ପାରିବାରିକ କ୍ଷେତ୍ରରେ ଅଶାନ୍ତିର ବାତାବରଣ ଦୂରେଇ ଯିବ। ସନ୍ତାନ ସନ୍ତତି ଦିଗରୁ ଶୁଭ ସମ୍ବାଦ ପାଇ ମନ ଖୁସି ହେବ। ପ୍ରତ୍ୟେକ କ୍ଷେତ୍ରର ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହେବେ। ସନ୍ତାନ ସନ୍ତତି ଦିଗରୁ କିଛି ଶୁଭ ସମ୍ବାଦ ପାଇପାରନ୍ତି। ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର, ସଙ୍ଗୀତ ଆଦିରେ ପ୍ରଶଂସା ମିଳିବ। ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେ କରି ପାଠ ପଢ଼ାରେ ମନୋଯୋଗ ଦେବେ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଇ ବ୍ୟାୟାମ କରିବା ଆବଶ୍ୟକ। ପ୍ରତିକାର, ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଶୁଭ ରଙ୍ଗ ଧଳା, ଶୁଭଙ୍କ 6। ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି କର୍ମକ୍ଷେତ୍ରରେ ବାଦ ବିବାଦରୁ ଦୂରତା ରକ୍ଷା କରିଲେ ଶୁଭ ସୂଚନା ପାଇବେ। ବ୍ୟବସାୟରେ ସଫଳତା ପୂର୍ବକ ସମସ୍ୟାର ସମାଧାନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଫଳରେ ପଡ଼ୋଶୀ, ବନ୍ଧୁଙ୍କ, ମିତ୍ରଙ୍କର ବ୍ୟବହାର ମନ ଶାନ୍ତ ହେବ। ହାତକୁ ନେଇଥିବା କାର୍ଯ୍ୟ ପାଇଁ କଠିନ ପରିଶ୍ରମ କରି ପ୍ରଶଂସିତ ହେବେ। ଦାମ୍ପତ୍ୟ କଳହ ମେଣ୍ଟିଯାଇ ପାରିବାରିକ କ୍ଷେତ୍ରର ଶାନ୍ତି ନିଶ୍ଚିତ ପାଇବେ। ପିଲାମାନଙ୍କର ପାଠପଢ଼ା ନେଇ ଚିନ୍ତିତ ରହିବେ। ଗୁପ୍ତ ବନ୍ଧୁମାନେ ବାହାରକୁ ପ୍ରକାଶ ପାଇବେ। ନିଜର ଇଚ୍ଛା ବିରୋଧରେ କୌଣସି କାର୍ଯ୍ୟ କରିବା ଅନୁଚିତ। ବଡ଼ ପଣିଆ ଦେଖାଇଲେ ମନ୍ଦଫଳ ଭୋଗିବାକୁ ପଡ଼ିପାରେ। ପ୍ରତିକାର, ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭଙ୍କ 5। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବହୁତ ଭଲରେ କଟିବ। କର୍କଟ ରାଶି। ମନ ଓ ଶରୀର ଭଲ ରହିବ। ତରବରିଆ ହିସାବରେ କୌଣସି କାର୍ଯ୍ୟ ନ କରି ସବୁଆଡ଼ୁ ନଜର ଦେଇ କାମ କରିବା ଉଚିତ। କର୍ମକ୍ଷେତ୍ରରେ ସହଯୋଗ ପାଇ ମନ ଖୁସି ରହିବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। ଅପେକ୍ଷା କରିଥିବା କାର୍ଯ୍ୟଟି ପୂରଣ କରିବା ପାଇଁ ସହଜ ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବମାନ ସମାଧାନ ହୋଇଯିବ। ବନ୍ଧୁମାନଙ୍କ ସାହାଯ୍ୟ ପାଇ ପାରିବାରିକ ତିକ୍ତତାର ସମାପ୍ତ ହେବ। ରାଜନୀତିରେ ଉଚ୍ଚ ପ୍ରଶଂସିତ ହେବେ। ବିଦ୍ୟା କ୍ଷେତ୍ରରେ ଯଶ ପ୍ରାପ୍ତି ହେବ। ଦୂର ସ୍ଥାନକୁ ଯାତ୍ରା କଲେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ପ୍ରତିକାର, ଭୋକିଲା ଲୋକକୁ ଆଜି ନିରାଶ କରନ୍ତୁ ନାହିଁ। ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍, ଶୁଭଙ୍କ 2। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ତ୍ରିପୁରା ସୁନ୍ଦରୀଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବହୁତ ଭଲରେ କଟିବ। ଦିନଟି ଶୁଭ ଅଟେ। ସିଂହ ରାଶି, ସନ୍ତାନ ସନ୍ତତି ତରଫରୁ ଆଶାବାଦୀ ହେବେ। କେତେକ କ୍ଷେତ୍ରରେ ଉଚ୍ଚ ଆକାଂକ୍ଷା ପୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ବନ୍ଧୁ ମିତ୍ର ଓ ବରିଷ୍ଠ କର୍ମୀଙ୍କର ପ୍ରିୟପ୍ରାପ୍ତ ହେବେ। କର୍ମକ୍ଷେତ୍ରରେ ଅଚାନକ ଭାବେ କୌଣସି ସୁସମ୍ବାଦ ଶୁଣିପାରେ ପାରନ୍ତି। ବ୍ୟବସାୟରେ ଲାଭ ପାଇଁ ମନ ଅଶାନ୍ତି ଦୂର ହେବ। ପ୍ରତ୍ୟେକ କ୍ଷେତ୍ରରେ ମାନସିକ ସ୍ଥିତି ସୁଦୃଢ଼ ରହିବ। ଧର୍ମାନୁଷ୍ଠାନ ସମୟ କଟାଇବା ପାଇଁ ମନ ବଳାଇବେ। ରାଜନୀତିରେ ଅତୀତର କୌଣସି ବିବାଦୀୟ ଘଟଣା ଜଟିଳ ଆଡ଼କୁ ଗତି କରିପାରେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହିତ ଯାତାୟାତ କରିବା ଉଚିତ। ପ୍ରତିକାର, କଳା କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଶୁଭ ରଙ୍ଗ କମଳା, ସଫାଦଳା, ହଳଦୀ, ଶୁଭ ଅଙ୍କ 1। ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ରାମ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଶୁଭ ଅଟେ। କନ୍ୟା ରାଶି, କର୍ମକ୍ଷେତ୍ରରେ ସଙ୍କଟଜନକ ପରିସ୍ଥିତି ଅବସାନ ଘଟିବ। ଋଣ ପ୍ରାପ୍ତି, ଋଣ ମୁକ୍ତ ରାସ୍ତା ପରିଷ୍କାର ହେବ। ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟା ସମାଧାନ ହୋଇଯିବ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ପରୋପକାର ଏବଂ ସମାଜସେବା କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ବିଗିଡ଼ି ଯାଇଥିବା କାର୍ଯ୍ୟ ସୁଧୁରିଯିବ। ଅସହାୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ଫଳରେ ଲୋକମାନଙ୍କ ନିକଟରେ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ବୃଦ୍ଧି ପାଇବ। ବ୍ୟବସାୟୀମାନେ ଧୈର୍ଯ୍ୟ ଓ ସଂଯମତା ରଖି ଆବଶ୍ୟକ ନତୁବା ଅଧିକ ଫାଇଦା ଉଠାଇବା ପାଇଁ ଚକ୍କରରେ ବ୍ୟୟ ଅଧିକ ହୋଇଯିବ। ପ୍ରତିକାର, ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଶୁଭ ରଙ୍ଗ କମଳା ଓ ସବୁଜ, ଶୁଭ ଅଙ୍କ 5। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ବିମଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବହୁତ ଭଲରେ କଟିବ। ତୁଳା ରାଶି, ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବ। ପରିବାରର କୌଣସି ଖୁସି ପ୍ରସଙ୍ଗ ଆସିବା ଫଳରେ ମନ ପ୍ରଫୁଲ୍ଲିତ ରହିବ। ଦୁଃଖୀ ଲୋକଙ୍କୁ ସାହାରା ହେବା ଫଳରେ ନୂତନ ଲୋକଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ଆଧ୍ୟାତ୍ମିକ ବା ଧାର୍ମିକ କ୍ଷେତ୍ରରେ ବ୍ୟସ୍ତ ରହିବେ। ମିତ୍ରଙ୍କର ସାହାଯ୍ୟ ସହଯୋଗ ଅବିସ୍ମରଣ ରହିବ। ଆଚାର ଓ ବ୍ୟବହାରରେ ଶାନ୍ତ ହୋଇ କାର୍ଯ୍ୟ କରିନିଅନ୍ତୁ। ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟରେ ସଫଳତା ପାଇବେ। ସାମାଜିକ କାର୍ଯ୍ୟରେ ଯୋଗଦାନ କରି ଉତ୍ସାହ ଉଦ୍ଦୀପନାରେ ଆଗେଇ ପାରିବେ। ସମୟ ଅନୁକୂଳ ହେଲେ ମଧ୍ୟ କାର୍ଯ୍ୟ ପୂରଣରେ ବାଧା ଆସିପାରେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଶିବ ମନ୍ଦିର ଦର୍ଶନ କରିବା ସହିତ ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଶୁଭ ଅଟେ। ବିଛା ରାଶି, ସ୍ୱାସ୍ଥ୍ୟର ସୁଧାର ଆସିବ। ବିପରୀତ ଲିଙ୍ଗ ସହଯୋଗୀ ଦ୍ୱାରା ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ପଦୋନ୍ନତି ସଂକେତ ମଧ୍ୟ ଦେଖାଯାଉଛି। ମନ ଲଗାଇ କାର୍ଯ୍ୟ ମଧ୍ୟ କରିବେ ଏବଂ ସୁଯୋଗ ହାତ ପାହାନ୍ତାରେ ପହଞ୍ଚିବ। ବ୍ୟବସାୟ ବାଣିଜ୍ୟ କାରବାରରେ ଅସାଧାରଣ ସ୍ଥିତି ରହିବ। ଫୋନ୍ ବା ଇଣ୍ଟରନେଟ୍ରେ ପୁରୁଣା ମିତ୍ରଙ୍କ ଠାରୁ ସୁସମ୍ବାଦ କିଛି ପାଇପାରନ୍ତି। ପରିବାରର ବା ଘର ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ଆଜି ଶୁଣିବେ। ଅଟକିଥିବା କାର୍ଯ୍ୟ ମିତ୍ରଙ୍କ ସାହାଯ୍ୟ ଦ୍ୱାରା ସମ୍ପନ୍ନ ହେବାର ଦେଖାଯାଉଛି। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଉପଯୁକ୍ତ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ପ୍ରତିକାର, ଆଜି କୌଣସି ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବହୁତ ଭଲରେ କଟିବ। ଦିନଟି ଶୁଭ ଅଟେ। ଧନୁ ରାଶି, ସ୍ୱାସ୍ଥ୍ୟର ପରିବର୍ତ୍ତନ ଅନୁଭବ କରି ନୂଆ ଲକ୍ଷ୍ୟକୁ ନିର୍ଦ୍ଧାରିତ କରିପାରିବେ। ଧନ ଲାଭ ହେବା ଫଳରେ ଆର୍ଥିକ ସ୍ଥିତିକୁ ସୁଧାରି ପାରିବେ। ବେମାର, ବୃଦ୍ଧଜନ ଓ ଅସୁସ୍ଥ ଲୋକଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଇବେ। ବିତି ଯାଇଥିବା ମାମଲାରେ ମଧ୍ୟ ସଫଳତା ମିଳିବ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳାଇବେ। ପାରିବାରିକ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଓ ଶାନ୍ତି ମିଳିବ। ବେପାର ବାଣିଜ୍ୟ ଓ କାମ କାର୍ଯ୍ୟ କ୍ଷେତ୍ରରେ ସ୍ଥିତି ସନ୍ତୋଷଜନକ ରହିବ। ପ୍ରେମ ସମ୍ବନ୍ଧ ମାମଲାରେ ଶତ୍ରୁଙ୍କର ମଧ୍ୟସ୍ଥତା ଦୂରେଇ ହେବ, କିନ୍ତୁ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ। ଶୁଭ ରଙ୍ଗ ହଳଦୀ, ଶୁଭଙ୍କ 3। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରାତାରିଣୀ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବହୁତ ଭଲରେ କଟିବ। ମକର ରାଶି, ଶାରୀରିକ କଷ୍ଟ ଦୂର ହେବ। ସମସ୍ତ ସମସ୍ୟାର ଫଇସଲା ବୁଦ୍ଧିମତାରେ ପରିପୂର୍ଣ୍ଣ ହେବ। ପରିବାର ଓ ମିତ୍ରଙ୍କ ସହିତ ସମୟ ବିତାଇବେ। ମନରେ ଥିବା କାମନା ପୂର୍ଣ୍ଣ ହେବ। ନିଜର ଚତୁରତା ଓ ବୁଦ୍ଧି ବଳରେ ବିପରୀତ ପରିସ୍ଥିତିକୁ ନିଜେ ସଫଳ ନେଇପାରିବେ। ସନ୍ତାନଙ୍କ ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ହୋଇପାରେ। ପ୍ରେମ ପ୍ରସଙ୍ଗରେ ସଫଳତା ଆପଣଙ୍କୁ ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆବଶ୍ୟକ ନୂତନ ବସ୍ତୁ କ୍ରୟ କରିପାରିବେ। ପଢ଼ାପଢ଼ିରେ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଲାଭ ଉଠାଇବା ସହ ପ୍ରମୋସନ୍ ମିଳିବାର ଯୋଜନା ପ୍ରସ୍ତୁତ ହେବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭଙ୍କ 8। ଶନିଦେବଙ୍କୁ ଦର୍ଶନ କରିବା ସହିତ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ। କୁମ୍ଭ ରାଶି, ନୂତନ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବା ଫଳରେ ସମସ୍ତ କ୍ଷେତ୍ରର ସଫଳତା ଆପଣଙ୍କୁ ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିଜୟୀ ହେବେ। ଗୁରୁଜନ ବୃଦ୍ଧଜନ ସେବା କଲେ ଅନେକ ଆଶୀର୍ବାଦ ପାଇବେ। ବନ୍ଧୁଙ୍କର ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିପାରିବେ। ପରିବାରଜନଙ୍କ ସମ୍ବନ୍ଧିତ କୌଣସି ଶୁଭ ସମାଚାର ଆଜି ଶୁଣିବେ। ଶତ୍ରୁ ବା ବିରୋଧୀମାନେ କିଛି କ୍ଷତି କରିପାରିବେ ନାହିଁ। କୌଣସି ଶୁଭ କାର୍ଯ୍ୟ କରିବାକୁ ଆୟୋଜନ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂରେଇ ହୋଇଯିବ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସମୟ ନିର୍ଦ୍ଧାରିତ କରିବେ। ପ୍ରେମ ପ୍ରସଙ୍ଗରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ପ୍ରତିକାର, କୁକୁରକୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭଙ୍କ 8। ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି ଧୀରେ ଧୀରେ ଦୂର ହେବ ଏବଂ ଆଜିର ଦିନ ଭଲରେ କଟିବ। ମୀନ ରାଶି, ସାମାଜିକ ସ୍ତରରେ ନିଜର ଉପସ୍ଥିତି ବୃଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ଯିବ। ଦୈନିକ କାର୍ଯ୍ୟଗତି ଉତ୍ସାହପୂର୍ଣ୍ଣ ହେବ। ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ପରିବାରର ସୁସ୍ଥ ବାତାବରଣ ଜାରି ରହିବ। ପରସ୍ପରକୁ ସାହାଯ୍ୟ କରି ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବା ଫଳରେ ଆର୍ଥିକ ସ୍ଥିତି ପରିବର୍ତ୍ତନ ହେବ। ପିଲାମାନଙ୍କର କାର୍ଯ୍ୟରେ ଆନନ୍ଦିତ ହେବେ। ଶିକ୍ଷା କ୍ଷେତ୍ରରେ ମିତ୍ର ଓ ସହପାଠୀଙ୍କ ଦ୍ୱାରା ଆଶାତୀତ ସହଯୋଗ ମିଳିବ। ପ୍ରତିକାର, ଆଜି ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ। ଶୁଭ ରଙ୍ଗ ହଳଦୀ, ଶୁଭଙ୍କ 3। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରାତାରିଣୀ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଆପଣ ପାଇଁ ଶୁଭ ଅଟେ।